2023 ମସିହା ଭାଇ ହେଲାଣି, ଏପର୍ଯ୍ୟନ୍ତ ବି ମୁଁ ଦେଖୁଛି ଲୋକ ଘର ଖଣ୍ଡେ ପାଇନାହାନ୍ତି, ଏପର୍ଯ୍ୟନ୍ତ ବି ଭାଇ ଘର ଖଣ୍ଡେ ପାଇନାହାନ୍ତି। ବିଜୁ ପକ୍କା ଘର ହଉ କିମ୍ବା ଆବାସ ଯୋଜନା ହଉ, ଯେଉଁମାନେ ଦୁଇ ତିନି ଭାଇ ଅଛନ୍ତି ଭିନ୍ନେ ହେଇଯାଇଛନ୍ତି, ସେ କିପରି ପାଇବେ? ଗୋଟେ ଭାଇ ପାଇଗଲା, ଆଉ ଗୋଟେ ଭାଇ କିପରି ପାଇବ? କିନ୍ତୁ ମୁଁ ଦେଖୁଛି ଏଠି ଲୋକ ବି ଅଛନ୍ତି, ଦୁଇ ତିନିଟା ବି ଜଣକା ବି ଉଠେଇଛନ୍ତି। ଆପଣ ଜାଣିଛନ୍ତି ରିସେଣ୍ଟ ଗୋଟେ ଖବର ଆସିଛି, ରିସେଣ୍ଟ ଖବର ଆସିଛି ଯେ ଅଲରେଡ଼ି ଲିଷ୍ଟ ପବ୍ଲିଶ ସରିଛି, ଯେଉଁ କେଉଁ କେଉଁମାନେ ଅଲରେଡ଼ି ଆସି ସାଙ୍କସନ୍ ହୋଇସାରିଛି, କେତେ ଟଙ୍କା ସାଙ୍କସନ୍ ହୋଇସାରିଛି, ଘର କେତେ ଦିନ ଭିତରେ କମ୍ପ୍ଲିଟ୍ କରିବେ, ସବୁ ଅଲରେଡ଼ି ଧୀରେ ଧୀରେ ଆସିଗଲାଣି ଅଲରେଡ଼ି। କିନ୍ତୁ ପଇସା ଅବଶ୍ୟ ଦିଆଯାଇନି। ଅଲଗା କଥା, ଫାଷ୍ଟ କଥା ହେଉଛି କ'ଣ, ଯଦି ଆପଣ ସେ PDF ଫାଇଲ୍ ଆପଣ ଚାହୁଁଛନ୍ତି ନିଜ ଘରେ ବସି ଦେଖିବେ ଆପଣ ନାଁ ଆପଣଙ୍କର ଅଛି ନା ନାହିଁ, ଆପଣ ବି ଚାହିଁଲେ ମୋବାଇଲ୍ରେ ଦେଖିପାରିବେ। ଏଟା ହେଲା ଗୋଟେ କଥା, ମୁଁ କହିବି ଆପଣ କିପରି ଦେଖିବେ ମୋବାଇଲ୍ରେ, କୁଆଡ଼େ ନ ଯାଇକି ସବୁ ଜିନିଷ ମୋବାଇଲ୍ରେ ବି ଶିଖିଯାଆନ୍ତୁ, କାରଣ ସମସ୍ତଙ୍କ ପାଖରେ କମ୍ପ୍ୟୁଟର ଲ୍ୟାପଟପ୍ ଥିବା ସମ୍ଭବପର ନୁହେଁ। ଯେଉଁମାନେ ବି ଅନପଢ଼ ଲୋକ ଅଛନ୍ତି ତାଙ୍କ ପାଖରେ ଯାଇକି କମ୍ପ୍ୟୁଟର ମୋବାଇଲ୍ ଦୋକାନ ଯାଇକି ଦେଖିବା ସମ୍ଭବ, ଏମାନେ ନିଜ ଘରେ ବସିକି ନିଜ ମୋବାଇଲ୍ରେ ବସିକି ଓଡ଼ିଆ ମାଧ୍ୟମରେ ବି ଆପଣ ଦେଖିପାରିବେ। ଆପଣ ଟିକେ ଟିକେ ଜାଣନ୍ତୁ ସବୁ ଜିନିଷ, କାରଣ ଆପଣ ଯେତେ ଜିନିଷ ଟିକେ ଜାଣିବେ ଆପଣ ଘରେ ସବୁ ଜିନିଷ କରିପାରିବେ, ଆଉ କାହା ପାଖକୁ ଯିବାକୁ ଯାଇ ଗୋଡ଼ ଭାଙ୍ଗି ଠିଆ ହେବା ଦରକାର ନାହିଁ। ଆଉ ଚ୍ୟାନେଲକୁ ସବୁ ସବସ୍କ୍ରାଇବ ରଖନ୍ତୁ, କାରଣ ସବସ୍କ୍ରାଇବ୍ ଆପଣ ଦେଖୁଛନ୍ତି ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍, ଯାହାଫଳରେ ପ୍ରାୟ କିଛି ଖବର ଆପଣ ମିସ୍ କରୁଛନ୍ତି ଜାଣିବା ଆପଣ ନିହାତି ଦରକାର। ଆପଣ ଜାଣିଛନ୍ତି ଘର ଖଣ୍ଡେର ଛୋଟିଆ ଜିନିଷ ନୁହେଁ, ₹130,000 ଗୋଟେ ଘର ଯେଉଁ ମିଳିବ ସରକାର ଦେଉଛନ୍ତି, ବହୁତ ଦିନ ପରେ ଡିକ୍ଲେୟାର କରୁଛନ୍ତି, ପବ୍ଲିଶ କରୁଛନ୍ତି, ଲୋକ ଦେଖିପାରୁଛନ୍ତି, ଏବଂ ସେଇଟା ବି ଆମର ପଞ୍ଚାୟତ ଅଫିସରେ ମରା ଯିବ କେଉଁ କେଉଁ ନାଁରେ ହେଇଛି, କାହା କାହା ନାଁରେ ଆଇଛି। ଯଦି ଆପଣଙ୍କୁ ତା ଲାଗିଲା ଯେ ସେ ଲୋକ ପାଇବା ପାଇଁ ଅଯୋଗ୍ୟ, ତାହେଲେ ସେଠି ଆପଣ ଜାଣିବେ କମ୍ପ୍ଲେନ୍ ବକ୍ସ ବି କମ୍ପ୍ଲେନ୍ ଦେଇପାରିବେ, ତାଙ୍କ ନାଁ ବି ଦରକାର ପଡ଼ିଲେ କାଟି ଦିଆଯିବ ଦରକାର ପଡ଼ିଲେ ସରକାରଙ୍କ ତରଫରୁ ଯାହା ବି ଗାଇଡ଼ଲାଇନ୍ ଥିବ। କିନ୍ତୁ ଯେଉଁ ବର୍ତ୍ତମାନ ଭାଇ ଦୁଇ ତିନି ଭାଇ ରହିଲେ ସେ କିପରି ପାଇବେ? ଜିଓ ଟ୍ୟାଗ୍ ଜାଣିଛ, ଜିଓ ଟ୍ୟାଗ୍ଟା ହେଇସାରିଲା ପରେ ଜାଣିଥିବେ ଯେ ଗୋଟେ ଫ୍ୟାମିଲିର ଜିଓ ଟ୍ୟାଗ୍ କଥା ହେଇଯାଉଛି, ସେଇ ଘର ସେଇ ହିଁ ପାଉଛି, ମତଲବ ଆଉ ଗୋଟେ ଭାଇ ସେ କୁଆଡ଼େ ଯିବ? ତା ତ ସେଇ ପାଖାପାଖି ଜମି ଘର ଥିବ ନା, ସେ କୁଆଡ଼େ ଯିବ? ସେ ତାକୁ ତ ମିଳୁନାହିଁ। ଏଇଭଳିଆ ବହୁତ ଜିନିଷ ନାନାଦି ପ୍ରକାର ଆଜି ସମସ୍ୟା ଉଠେଇଛି, ମୁଁ ଭାବିଲି ଗୋଟେ ଭିଡ଼ିଓ କମ୍ପ୍ଲିଟ୍ ଭିଡ଼ିଓ ନେଇକି ଆସିବି। ୟୁଟ୍ୟୁବ୍ ଦେଖୁଛି ବହୁତ ଭିଡ଼ିଓ ଅଛି, ବହୁତ ପ୍ରକାର ସେ ଗୋଟିଏ କଥା ସମସ୍ତେ କହୁଛନ୍ତି, ଆଉ କିଛି ପୁନରାବୃତ୍ତି କିଛି ନାହିଁ। ପ୍ରଥମ କଥା ଆପଣଙ୍କୁ ଦେଖେଇ ଦେଉଛି ଯେ କିପରି ଆମେ ବର୍ତ୍ତମାନ ଆକୁ ବର୍ତ୍ତମାନ ମୋବାଇଲ୍ ଆଗେ ବାହାର କରିପାରିବା। ତାପରେ ବର୍ତ୍ତମାନ ଯଦି ଆପଣଙ୍କ ନାଁ ନାହିଁ, ତାହେଲେ ଆପଣ କିପରି ଆପ୍ଲାଏ କରିବେ? ଯଦି ଆଉ ଗୋଟେ ଆପଣ ଗୋଟେ ଭାଇର ଯଦି ଆସିଲେ, ଆଉ ଭାଇ ଯଦି ନ ଆସିଲା, ଆପଣ କିପରି ଆପ୍ଲାଏ କରିବେ? ଯଦି ଆପଣ ଗାଁରେ ଅଛନ୍ତି ତା ବି କରିପାରିବେ, ଯଦି ସହରରେ ଅଛନ୍ତି ମାନେ ରୁରାଲ୍ ଏରିଆରେ ଅଛନ୍ତି, ଯଦି ଆପଣ ନାହିଁ ଅର୍ବାନ୍ ଏରିଆରେ ଅଛନ୍ତି ତା ବି କରିପାରିବେ। ପ୍ରଥମେ ଆମେ ଗୁଗୁଲ୍ କ୍ରୋମ୍କୁ ଯିବା, ଗୁଗୁଲ୍ ଲେଖିବା ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦେଖ ଆସୁ ଆସୁ ଗ୍ରାମୀଣ ଆସିଗଲା, ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଆସିଗଲା। ତାପରେ ଆପଣ ଏଠି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ତାପରେ ଫାଷ୍ଟ ଅପସନ୍ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଘରେ ବସି ଦେଖିପାରିବେ କୁଆଡ଼େ କିଛି ଯିବା ଦରକାର ନାହିଁ। ଏଇଠି ଆପଣ ଡେସ୍କଟପ୍ ସାଇଟ୍ କରିଦେଲେ ଆପଣ ଜାଣିବେ ଗୋଟେ ସୁବିଧା ହେବ, ଏଇ ରାଇଟ୍ କ୍ଲିକ୍ ଯିବେ, ଯାଇ ଲେଖାଇ ଦେଖନ୍ତୁ ଏଇ ଡେସ୍କଟପ୍ ସାଇଟ୍ ଲେଖା ହେଇଛି, ଲୋକେ କରିବେ କଲା ପରେ ଆପଣ ସାଇଟ୍ଟା ବଡ଼ ହେଇଯିବ, ଆପଣ ସ୍କ୍ରିନ୍ଟା ବଡ଼ ହେଇଯିବ। ତାପରେ ଆପଣ ଏଠି ଆପଣ ଟିକିଏ ଜୁମ୍ କରିଦେଲେ ଲେଖା ହେଇ ଦେଖନ୍ତୁ ଏଇ ଆବାସ ସଫ୍ଟ ଲେଖା ହେଇଛି, ଏଇଟା ଆପଣ ରିପୋର୍ଟ ରୋକେ କରିବେ, ପୁରା 2 ମିନିଟ୍ ଆପଣ ଘରେ ବସି ଜାଣିପାରିବେ, ପୁରା ତଉ ପଳେଇଯିବେ। ଏ ଲେଖା ହେଇଛି ବେନିଫିସିଆରି ଡିଟେଲ୍ସ ଭେରିଫିକେସନ୍ ଲେଖା ହେଇଛି, ଏଇଠି ଯେଉଁ ଫିଲ୍ଟର ଆସିଲା ଏଇଲି ଆପଣ ଲେଖିବେ ସିଲେକ୍ଟ, ଏଠି ଆପଣଙ୍କର ଓଡ଼ିଶା ଲେଖିଲେ, ଯାହା ଯେଉଁ ଯେଉଁ ରାଜ୍ୟ ଲେଖିଲେ, ତା ସହିତ ଏଠି ଆପଣଙ୍କର ଜିଲ୍ଲା ଲେଖିଲେ, ମୁଁ ଗୋଟେ ଯାଜପୁର ପକେଇ ଦେଉଛି ଆମ ଯାଜପୁର ଗଲା। ତାପରେ ଆପଣ ହେଲା ଦଶରଥପୁର ବ୍ଲକ, ଯେଉଁ ବ୍ଲକ ଥିବ ବ୍ଲକ ପକେଇଲେ, ତାପରେ ଏଠି ଗାଁ ବୋଧେ ଗାଁ ଥିବ, ହଁ ଗାଁ ଥିବ, ଗାଁ ବିରିପଟା ପକେଇଲି। ତା ସହିତ ଆପଣ ତଳକୁ ଆସିଲେ ଏଠି ଆପଣ ଆସିଲା ଦେଖନ୍ତୁ ଏଇ ଯେଉଁ 22-23 ଓକେ କରିବେ ନାହିଁ, କାରଣ 22-23 ମାଇଲା ପରେ ଆପଣଙ୍କୁ ନଟ୍ ଫାଉଣ୍ଡ ଲେଖିବ, କ୍ଲିୟର କର କଥା, ଆପଣ 21-22 ଓକେ କରିବେ, କାରଣ 23ଟା ଅପଦିନ ଚାଲିଲା ନା, ଏଇଟା 22ର ଲିଷ୍ଟରେ 23ର ନୁହେଁ, ଲୋକ ଭୁଲ କଥା କହୁଛନ୍ତି, ଲୋକ ଅଧିକ ସମୟ ଟାଇମ୍ ନେଉଛନ୍ତି ଏଯାର କହିକି। ଏଠି ବହୁତ ବହୁତ ଜିନିଷ ଆସିଲା, ପ୍ରଧାନମନ୍ତ୍ରୀ ଆପଣ ଆବାସ ଯୋଜନା ଆସିଲା, ଅନ୍ୟାନ୍ୟ ଜିନିଷ ବି ଆସିଲା, କିନ୍ତୁ ଆପଣଙ୍କ ଏଠି ବିଜୁ ପକ୍କା ଘର ଭିତରେ ବି ଥିବ ଦେଖନ୍ତୁ ଅଛି, କିନ୍ତୁ ଆପଣ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରେ ଗ୍ରାମୀଣରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ତାପରେ ତଳକୁ ଗଲେ ଏଠି ଆପଣ 55-20 ମାଇନସ୍ କରିବେ, ଯାହା ଆପଣ ବାହାରିଲା ଆପଣ ବାହାରିଲା 35, ଏଠି ଆପଣଙ୍କର ସବମିଟ୍ କରିବେ। ସବମିଟ୍ କଲା ପରେ ତାପରେ ଯେଉଁ ଲିଷ୍ଟ ଏଠି ବାହାରିବ, ସେ ଲିଷ୍ଟ ଆପଣ PDFରେ ବାହାରିବ, ତାକୁ ଆପଣ ଡାଉନଲୋଡ଼ କରିକି ଦେଖିପାରିବେ ଆପଣ ନାଁ ଆଗେ ଅଛି ନା ନାହିଁ, ଟିକିଏ ଟାଇମ୍ ଲାଗିବ, ତାପରେ ଆପଣ ଦେଖାଇଦେବ। କିନ୍ତୁ ଆପଣ 23ରେ ମାରିଲେ ଆପଣ ନୋ ରେକର୍ଡ଼ ଫାଉଣ୍ଡ ଲାଗିବ, କାରଣ ଯେହେତୁ 23ର ଅପଦନା ଚାଲିଛି, 23 ଲିଷ୍ଟ ନୁହେଁ, 22ର ଲିଷ୍ଟ ଏଇଟା। ତା ସହିତ ଆପଣ ପୁରା କମ୍ପ୍ଲିଟ୍ ଜିନିଷ ପାଇଯିବେ, ତାକୁ ଡାଉନଲୋଡ଼ କରି ଦେଖିପାରିବେ ଯେ ଆକ୍ଚୁଆଲି କମ୍ପ୍ୟୁଟର ଯାହା କରିବେ ମୋବାଇଲ୍ ବି ଠିକ୍ ସେୟା କରିବେ। ମୁଁ କମ୍ପ୍ୟୁଟର ଦେଖେଇଲି ମୋବାଇଲ୍ ଦେଖେଇଲି ଏଥିପାଇଁ ନା, ସମସ୍ତଙ୍କ ପାଖରେ ବେଶୀ ମୋବାଇଲ୍ଟା ହିଁ ଆଭେଲେବୁଲ୍ ଥାଏ, ତ ଘରେ ବସି ଦେଖିପାରିବେ, ଏ ତ ଜାଣିଗଲେ ଗୋଟେ କଥା ଆଗେ। ତାପରେ ଦେଖିବା କ'ଣ କରାଯିବ, ହଁ ଏଇଠି ଗୋଟେ କଥା କହିଦେଉଛି, ଆପଣ ସବୁ କରିସାରିଲା ପରେ ଯଦି ଡାଟା ନଟ୍ ଫାଉଣ୍ଡ ଲେଖିଲା, ତାହେଲେ ଟେନସନ୍ ହେବା ଦରକାର ନାହିଁ, କିଛି ସମୟ ପରେ ଚେକ୍ କରିବେ ଦେଖେଇଦେବ, କାରଣ ମୁଁ ଅଲରେଡ଼ି ଚେକ୍ କରି ଡାଉନଲୋଡ଼ କରିସାରିଛି, ଆପଣ ଦେଖେଇଦେବୁ ଦେଖନ୍ତୁ ଡାଉନଲୋଡ଼ କରିସାରିଛି, କିନ୍ତୁ ତାପରେ କେତେ ମାଇଲି ମୁଁ ଏ ଜିନିଷ ଲେଖିଲା, ତ ଠିକ୍ ଅଛି, କିଛି ଆପଣଙ୍କର କିନ୍ତୁ ହେବ, କିଛି ଅସୁବିଧା ନାହିଁ। ବାରମ୍ବାର ଯେହେତୁ ମୁଁ ତାକୁ ଖୋଲି ସାରିଲିଣି ଗୋଟେ କମ୍ପ୍ୟୁଟର ଗୋଟିଏ ମୋବାଇଲରୁ, ଯଦି ଅସୁବିଧା ହେଉଛି ଆପଣ ଚେଷ୍ଟା କରିବେ ଆପଣଙ୍କ ଦେଖେଇଦେବ ଲିଷ୍ଟଟା।
ସମସ୍ତେ ଜାଣିଛନ୍ତି ପ୍ରାୟ ଯେ ଯେଉଁ ଡିକ୍ଲେୟାରଟା ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଭିଡ଼ିଓ ଟିକେ ଲମ୍ବା ହେଇପାରେ କିନ୍ତୁ ଲାଷ୍ଟ କ'ଣ ଦେଖି ବିଲକୁଲ ସ୍କିପ୍ କରିବେନି, କାରଣ ମୁଁ ଜାଣିଛି ଆପଣ ଭିଡ଼ିଓ ଗଡ଼େ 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 ଦେଖନ୍ତି, ଯାହାଫଳରେ କିଛି କଥା ରହିଯାଏ, ପୁଣି 10ଟା ଭିଡ଼ିଓ ଆପଣ ଦେଖିବାକୁ ପଡ଼େ, ଗୋଟେ ଭିଡ଼ିଓ ସବୁ ଜିନିଷ ପାଇଯିବେ। କିନ୍ତୁ ଭିଡ଼ିଓ ଯେହେତୁ ଆମେ ସବୁ କଥା ତ ଡକ ଡକ ହେଇ କହିପାରିବୁ ନାହିଁ, ସମୟ ଟିକେ ଲାଗେ, ଯାହାଫଳରେ ଶୁଣିବାକୁ ଟିକେ ଆପଣ ଧୈର୍ଯ୍ୟ ରହିବା ନିହାତି ଦରକାର। ଯଦି ଆପଣଙ୍କ ଘର ଖଣ୍ଡେ ଆପଣଙ୍କ ଦରକାର, ଯଦି ଇଚ୍ଛା ଗୋଟେ ଅଛି, ଯଦି ଆପଣ ପାଇନାହାନ୍ତି ବଞ୍ଚିତ ଅଛନ୍ତି। ମୋତେ ଲାଗୁନି ବହୁତ ଲୋକ ବି ପ୍ରାୟ ପାଇସାରିଲେ, କିନ୍ତୁ ବହୁତ ଲୋକ ଏପର୍ଯ୍ୟନ୍ତ ବି ପାଇନାହାନ୍ତି। ଖାସ କରି ଯେଉଁ ବେଶୀ ରହିଲେ ବା ରୁରାଲ ପୁରା ରୁରାଲ ଏରିଆ ପଳେଇଯାଆନ୍ତୁ ଆପଣ, ସେମାନେ ଏପର୍ଯ୍ୟନ୍ତ ବି ପାଇନାହାନ୍ତି। ଆମେ ପାଇଛନ୍ତି, ଆପଣ ପାଇଛନ୍ତି, ମୁଁ ଜାଣିଛି, କିନ୍ତୁ ବହୁତ ରୁରାଲ ଏରିଆ ବି ଏପର୍ଯ୍ୟନ୍ତ ବି ସେମାନେ ପଇସା ମାନେ ଘର ଖଣ୍ଡେ ପାଇନାହାନ୍ତି। ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ଲାଗିବ, ଯେଉଁ ଜାଗାରେ ସବୁ ଯିବା ଗମନାଗମନ ଅସୁବିଧା ଅଛି, ଯେଉଁ ଜାଗାରେ ବି ଏପର୍ଯ୍ୟନ୍ତ ବି, କାରଣ ଆମେ ତ ଭିଡ଼ିଓ କରୁଛୁ, ଭିଡ଼ିଓଟା କୁଆଡ଼େ କୁଆଡ଼େ ଯାଉଛି ନା ରାତି ପାଇଲାକୁ, ତ ତାଙ୍କ ପାଖରେ ପହଞ୍ଚିବା ଦରକାର ଯେ ସେ ଯେଉଁ ସାଧାରଣ ଲୋକ ଅଳ୍ପ ଲୋକ ପଢ଼ାଲିଖା ଲୋକ ସେମାନେ କେବେ ଜାଣିପାରୁନାହାନ୍ତି। ଆପଣ ଭାବୁଛନ୍ତି ଆମେ ସବୁ ଜାଣିଛୁ, ସେମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଆପଣ ଦେଖିଲେ ଭାଇ ଆପଣ ବିଶ୍ୱାସ କରିବେ, ସେ ଘର ଖଣ୍ଡେ ତାଙ୍କର ବି ନାହିଁ ଆଜିକା ଡେଟ୍ରେ। ଭାଇ ଦେଖନ୍ତୁ, ତାଙ୍କମାନଙ୍କ ପାଇଁ ପ୍ରଥମ କଥା ହେଲା, ସେମାନେ ଯେତେ ପ୍ରକାର କହିନେବେ ସେମାନେ ବୁଝିପାରିବେ ନାହିଁ, ଏଇଟା 100% ସିଓର। ତଥାପି କିନ୍ତୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତା ସହିତ ନିଜ ମୋବାଇଲ୍ ଦିନ ଦିନ ଆପଣ ଟିକେ ଟ୍ରାଏ କରନ୍ତୁ ସବୁ ବୁଝିବା ପାଇଁ। ଯେଉଁମାନେ ଅନପଢ଼ ଲୋକ ପାଖକୁ ଭିଡ଼ିଓ ଯାଉଛି, ଯେଉଁମାନେ ପଢ଼ାଲିଖା ଅଛନ୍ତି ସେମାନେ ପଟା ଧରିଦେଉଛନ୍ତି, ଯେଉଁମାନେ ଅନପଢ଼ ଲୋକ ସେମାନେ ତାଙ୍କୁ ଟିକେ ଟାଇମ୍ ଲାଗିବ ଯେଉଁ ଜାଣିବା ପାଇଁ। ପ୍ରଥମ ଥର ଯାହା ଖବର ଆସି ପହଞ୍ଚିଛି, ଜାନୁଆରୀ ତ ସବୁ ୱାର୍କ ଅର୍ଡ଼ର ପ୍ରାୟ ମିଳିଯାଇପାରେ ଅବଶ୍ୟ, ଜୁନ୍ ସୁଦ୍ଧା 9.5 ଲକ୍ଷ ଘର ପକ୍କା ଘର ଟାର୍ଗେଟ୍ ନିଆଯାଇଛି, ଗଭର୍ଣ୍ଣମେଣ୍ଟ ତାକୁ କମ୍ପ୍ଲିଟ୍ କରିବ। ଆଉ ପ୍ରଥମ ଫେଜ୍ ଜାଣିଛନ୍ତି 40,000 ଟଙ୍କା ମିଳିବ, ତାପରେ ଆପଣଙ୍କୁ 70,000, ତାପରେ ଯାହା ଏମିତି ଯାହା ଗାଇଡ଼ରେ ସେ 130,000 ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେବ, 2-3 ଖେପେ କରିବ ଯାହା ଦେବା ଦେବ। କିନ୍ତୁ ଆପଣ ଘର ଜଲ୍ଦି କରିବେ, କ୍ୱିକ୍ଲି ସାରିବେ, କାରଣ ଆପଣ ଜାଣିଛନ୍ତି ବହୁତ ଲୋକ ଅଛନ୍ତି ସେ ପଇସାକୁ ନେଇକି ଅଲଗା ବାଟରେ ଲଗାଇ ଦିଅନ୍ତି, ଯାହାଫଳରେ ଘର କରିପାରନ୍ତିନି, ସେ ପଇସା ବାଜ୍ୟାତି ହେଇଯାଏ, ସେ ପଇସା ଆଉ ମିଳେନା, ଦରକାର ସରକାର ବି ସେ ପଇସା ଆପଣଙ୍କୁ ବି ରିକଭରି ବି କରିପାରେ ଯଦି ଆପଣ ଅଲଗା କେଉଁଠି ଲଗାନ୍ତି। ତାକୁ ଧ୍ୟାନ ସେ ରଖନ୍ତୁ, ମୁଁ ତ ଆପଣ ମୋବାଇଲରେ କହିଦେଲି, ଆଉ କମ୍ପ୍ୟୁଟର ଯେଉଁମାନେ କରୁଛନ୍ତି ତାଙ୍କ କିଛି ଅସୁବିଧା ନାହିଁ, ସେମାନେ ଯେମିତି ମୋବାଇଲ ଦେଖିକି କମ୍ପ୍ୟୁଟର ବି ସେ ଭାଗ କରିପାରିବେ, ଡେଟ୍ ପକେଇ ଭାଗ କରିପାରିବେ। ଆକ୍ଚୁଆଲି ବାହାରିଲା ପରେ ସେ ଡାଉନଲୋଡ଼ ହେବ କ'ଣ ଲେଖିଲା, କେତେ ଟଙ୍କା ପାଇବେ, କ'ଣ ପାଇବେ, ସେ ଯେଉଁ PDFରେ କ'ଣ ଲେଖାଯାଇଛି, ଯେଉଁ ଡାଉନଲୋଡ଼ ରଖିବେ, ଆଉ ୱାର୍କ ଅର୍ଡ଼ର ଯେଉଁ ମିଳିବା ପୂର୍ବରୁ କେତେ ପଇସା ସେ ମିଳିବ, ଦେଖ ଲେଖାହେଇଛି ବେନିଫିସିଆରୀ ଫାଦର ନେମ୍ ଲେଖାହେଇଛି, ତା ନାଁ ଲେଖାଯାଇଛି, ଏଠି ସ୍କିମ୍ ଲେଖାହେଇଛି, ଫାଇନାନ୍ସିଆଲ ଇୟର ଲେଖାହେଇଛି 21-22 ଲେଖାଯାଇଛି, ତାପରେ ଏଠି ଆପଣଙ୍କର ଜବ୍ କାର୍ଡ଼ ନମ୍ବର ମଧ୍ୟ ପଡ଼ିଛି, ତା ସହିତ ଏଠି ଆପଣଙ୍କର ହାଉସ୍ ଷ୍ଟାଟସ୍ ଲେଖିଲା, ହାଉସ୍ ସାଙ୍କସନ୍ ଲେଖିଲା, ଏଠି ଆପଣ ସାଙ୍କସନ୍ ନମ୍ବର ବି ଲେଖିଛି, ସାଙ୍କସନ୍ ଡେଟ୍ ବି ଲେଖିଛି, ସବୁଯାକ 31-12-2022 ଏଇ ଡିସେମ୍ବର ମାସ ସବୁଯାକ ଭାଇ ଲିଷ୍ଟ ଆସିଛି, ଯେଉଁ ଡିସେମ୍ବର ଯେଉଁ ଗଲା, ଆଉ ସବୁ 130, ଆଉ 120 ନାହିଁ, ସବୁ 130 ଆସିଛି, ତୁରନ୍ତ ଚେକ୍ କର। ତା ସହିତ ୱାର୍କ ଅର୍ଡ଼ର କେବେ ମିଳିବ, ପଇସା ଆପଣ ଫାଷ୍ଟ କିସ୍ତି କେବେ ଯିବ, ସେ ତ ଆପଣଙ୍କୁ ଜଣାଇ ଦିଆଯିବ, ଭିଡ଼ିଓ ମାଧ୍ୟମରେ ଜଣାଇଯିବ, ଦରକାର ପଡ଼ିଲେ ବି ଆପଣଙ୍କୁ ଜଣାଇ ଦିଆଯିବ, ଆପଣଙ୍କ ଯେଉଁ ବିଡ଼ିଓ ତରଫରୁ ହଉ, ଆପଣଙ୍କର ପଞ୍ଚାୟତ ସରପଞ୍ଚ ତରଫରୁ ହଉ, କିନ୍ତୁ ଫାଷ୍ଟ କଥାରେ ଜାଣିଥାନ୍ତୁ ଏଇ ଜିନିଷ ଏଇଭାବେ ଜାଣିଗଲେ। ଯେଉଁମାନଙ୍କର ବର୍ତ୍ତମାନ ନାହିଁ ବର୍ତ୍ତମାନ ସେମାନେ କ'ଣ କରିବା, ଯେଉଁମାନଙ୍କର ଲିଷ୍ଟ ନାହିଁ ଜାଣିଗଲେ କ'ଣ କରିବା, ଦେଖନ୍ତୁ ଫାଷ୍ଟ କଥା ହେଲା କ'ଣ, ଆପଣଙ୍କର ମେନ୍ ପ୍ରଥମ ରୁମ୍ ବି କହିଥିଲେ, ଯେଉଁମାନଙ୍କର 2 ଭାଇ ରହିଲେ 3 ଭାଇ ରହିଲେ ସେ କ'ଣ କରିବେ, ଦେଖନ୍ତୁ ଫାଷ୍ଟ କଥା ହେଲା କ'ଣ, ଇଏ ଯେଉଁ ଆପ୍ଲାଏ ସିଷ୍ଟମ୍ ଦେଇଛି ଅନଲାଇନ୍ ପ୍ରକ୍ରିୟାରେ, ଯେଉଁ ଗ୍ରାମୀଣମାନଙ୍କ ପାଇଁ ଅନଲାଇନ୍ ଆପ୍ଲାଏ ପ୍ରକ୍ରିୟା କିଛି ନାହିଁ, ଆପଣ ଯାହା କରିବେ ଅଫ୍ଲାଇନ୍ରେ କରିବେ, ଯାଇକି ଅଫିସରେ ଆପଣ ଡକୁମେଣ୍ଟ ଦେବେ, ଆପଣ କେଉଁ କେଉଁ ଭାଇ ପାଇଛି, କେଉଁ କେଉଁ ଭାଇ ପାଇନି, ଯାହା ଡିଟେଲ୍ସ ଆପଣ ଜଣାଇବା, ଯେଉଁ କାହିଁକିନା ଏବେକା ଡେଟ୍ରେ ସବୁ ଜିନିଷ ଖୁଲମ ଖୋଲା କହିବା ହିଁ ଭଲ, କିଛି ନ ଲୁଚେଇକି ସବୁ ଜିନିଷ କହିବେ, କାରଣ ଯେହେତୁ ପୁରା କମ୍ପ୍ଲିଟ୍ ଜିନିଷ ବର୍ତ୍ତମାନ ସରକାରଙ୍କ ପାଖରେ ସବୁ ଡାଟା ଅଛି, ଆପଣ ସବୁ ଜିନିଷ ନଯାଇପାରିଲେ ଆପଣ ଭାବୁଛନ୍ତି ଯେ ମୁଁ ଠକେଇବାକୁ ଚାହିଁବି, ଘର ଅଛି ସବୁ ଜିନିଷ ଧରା ପଡ଼ିଯିବ, ତ ବୋଲେ ପଇସା ବି ରିକଭରି ହେଇପାରିବ ବିଲକୁଲ, ଆପଣ ଯାହା ଯଦି ଆପଣ ଘର ଖଣ୍ଡେ ଅଛି ବିଲକୁଲ ସେ ମୁଣ୍ଡରେ ପୁରାନ୍ତୁ ନାହିଁ, ଯଦି ନାହିଁ ଯେଉଁ ଲୋକ ନାହିଁ ସେଇମାନଙ୍କ ପାଇଁ ଚେଷ୍ଟା କରନ୍ତୁ ପାଇବା ପାଇଁ, ଯେଉଁମାନେ ସେ କାର୍ଡ଼ ତାଙ୍କର ଅଛି, ଯେଉଁମାନେ BPL କାର୍ଡ଼ ହୋଲ୍ଡର ବହୁ ଅତିରିକ୍ତ ଗରିବ ଅଛନ୍ତି, ଯେଉଁମାନେ ପ୍ରକୃତ ପାଇବା ପାଇଁ ମାନେ ଇଲିଜିବୁଲ ସେଇମାନେ ପାଆନ୍ତୁ। ତା ସହିତ ଯେଉଁମାନେ ଚାହୁଁଛନ୍ତି ଯେଉଁ ସହର ବଜାର ରହିଲେ ସେମାନେ କ'ଣ କରିବେ, ଦେଖନ୍ତୁ ଆଉ ଗୋଟେ କଥା ମଧ୍ୟ ମୁଁ କହିଦେଉଛି, ଆପ୍ଲାଏ ଆପଣ ଯଦି ଚାହୁଁଛନ୍ତି ଅନଲାଇନ୍ରେ କରିବା ପାଇଁ, ଗୋଟେ କାମ କରିପାରିବେ ଆପଣ, ଯେ ଆପଣଙ୍କର ଜନଶୁଣାଣି ପୋର୍ଟାଲ ଗୋଟେ ଅଛି, ସେଥିରେ ଆପଣ ଜନଶୁଣାଣି ପୋର୍ଟାଲ ଆପଣ କମ୍ପ୍ଲେନ୍ ଦେଇପାରିବେ, କିପରି କ'ଣ କରାଯିବ ମୁଁ ତାର ଡେଡିକେଟେଡ୍ ଭିଡ଼ିଓ କାଲି ନେଇକି ଆସି ପହଞ୍ଚିବି, ଆପଣ ଦେଖିପାରିବେ ଜନଶୁଣାଣି କିପରି ଆପଣ ଆପ୍ଲାଏ କରିବେ, ଯେ ଆପଣ ଘର ଖଣ୍ଡେ ନାହିଁ, ଆପଣ ସରକାର ଜଣାଇ ପାରିବେ ଯେ ମୋର ଘର ଖଣ୍ଡେ ନାହିଁ, ଯେ ମୁଁ କିପରି ଆପ୍ଲାଏ କରିବାକୁ ଚାହୁଁଛି, ସବୁ ଡିଟେଲ୍ସ ଆପଣଙ୍କୁ ବତେଇଦେବି। ତା ସହିତ କାରଣ ଭିଡ଼ିଓ ଯେହେତୁ ଲମ୍ବା ହେବ, ଗୋଟେ ଭିଡ଼ିଓ କ'ଣ ଦୁଇଟା ଭିଡ଼ିଓ ତ ଲମ୍ବା ହେଇଯିବ, ତେଣୁ କମ୍ରେ କହୁଛି କିପରି ଦିଆଯିବ, ଘର ଫଟୋ ଉଠେଇକି ବା ଯାହା ଯାହା ଡାଟା ସବୁ ଆପଣ କହିଦେବି, କିପରି ଡିଟେଲ୍ସ ବତେଇଦେବି। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓ ସବୁବେଳେ ସବସ୍କ୍ରାଇବ୍ କରନ୍ତୁ, ବହୁତ ତଳା ଭିଡ଼ିଓ ଆଗକୁ ଦିଆଯିବ, ତ ଆଜିର ଭିଡ଼ିଓ ଏଇ ରଖିବା, ତତ୍ତ୍ୱ କହିଲେ ଜୟ ହିନ୍ଦ ଜୟ ଭାରତ।